ଆମ ରାଜ୍ୟରେ ଆଜି 30 ହେଡ଼କ୍ୱାର୍ଟର ଏବଂ ପେପିଟାଲ ହସ୍ପିଟାଲ 31 ଜାଗାରେ ଆମେ ଆଜି ଡ୍ରାଇ ରନ୍ କରୁଛୁ, ଯେଉଁଥିରେ କି ଆମର ପ୍ରତି ସେଣ୍ଟରରେ 25 ଜଣ ଆମର ସ୍ୱାସ୍ଥ୍ୟକର୍ମୀ ସେଥିରେ ସାମିଲ ହୋଇଛନ୍ତି, ସେମାନଙ୍କର ଟୀକାକରଣ କରାଯିବ ଏବଂ ପ୍ରତି ଇମ୍ୟୁନାଇଜେସନ୍ ସେଣ୍ଟରରେ ଆମର 5 ଜଣିଆ ଟିମ୍ ଅଛନ୍ତି, ଯେଉଁଥିରୁ ଜଣେ ରହିବେ ସେକ୍ୟୁରିଟି, ଆଉ ଭ୍ୟାକ୍ସିନେସନ୍ ଅଫିସର ଯେଉଁ ରହିବେ ସେମାନେ ଭେରିଫାୟର୍ ଜଣେ ରହିବେ, ଆଉ ଭ୍ୟାକ୍ସିନେଟର୍ ଜଣେ ରହିବେ, ଆଉ 2 ଜଣ ସପୋର୍ଟ ଷ୍ଟାଫ୍ ରହିବେ। ସୋ ଆମକୁ ବିଭିନ୍ନ ପ୍ରକାର ରୁମ୍ କରାହେଇଛି, ଗୋଟେ ପ୍ରଥମ ହେଲା ୱେଟିଂ ରୁମ୍ ଯେଉଁଠି ଅପେକ୍ଷା କରିବେ, ତାପରେ ଭେରିଫାଇ ହେବ ଏବଂ ଭ୍ୟାକ୍ସିନେସନ୍ ଦିଆଯିବ, ଦ୍ୟାଟ୍ ଇଜ୍ ଭ୍ୟାକ୍ସିନେସନ୍ ରୁମ୍। ତାପରେ ସେମାନେ ଯିବେ ଅବଜରଭେସନ୍ ରୁମ୍, ଯେଉଁଠି ନିରୀକ୍ଷଣ କରାଯିବ, ସେମାନେ 30 ମିନିଟ୍ ଅପେକ୍ଷା କରିବେ, ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ ତାହା ଦେଖାଯିବ, 30 ମିନିଟ୍ ପରେ ସେମାନେ ସେଠୁ ଚାଲିଯିବେ। ସୋ ଏଇଟା ହେଉଛି ସିଷ୍ଟମ୍। ଆଜି ଆମର ଡ୍ରାଇ ରନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ପ୍ରସ୍ତୁତି କରିଛୁ ସେ ପ୍ରସ୍ତୁତି ଠିକ୍ ଅଛି ନା କିଛି ଅସୁବିଧା ଅଛି, କାରଣ ଏଇଟା ହେଉଛି ଗୋଟେ IT ପ୍ଲାଟଫର୍ମ ଡ୍ରିଭେନ୍ କାମ କରାଯିବ, ଯେଉଁଥିରେ କି ଗୋଟେ କୋୱିନ୍ ପୋର୍ଟାଲ୍ ଅଛି, ସେଇ ଥ୍ରୁରେ ସବୁ ଆମର ଅନଲାଇନ୍ ସିଷ୍ଟମ୍ରେ କାମ ହେବ। ତେଣୁ ସେ ଅନଲାଇନ୍ ସିଷ୍ଟମ୍ଟା ଠିକ୍ କାମ କରୁଛି କି ନାହିଁ, ଆମର ଫିଲ୍ଡରେ କିଛି ଅସୁବିଧା ହେବ କି ନାହିଁ, କିମ୍ବା ଆମର ଏକ୍ଜିକ୍ୟୁସନ୍ରେ କିଛି ଗ୍ୟାପ୍ସ ଅଛି, ସେଇଟା ଜାଣିବାରେ ଗୋଟେ ଆଜି ଆମେ କରିଥିଲୁ ସୁବିଧା, ଆମେ ଦେଖିଲୁ କିଛି ଅସୁବିଧା ହେଉନି, ସବୁ ଠିକ୍ଠାକ୍ ହେଉଛି। ଆଉ ଯଦି କିଛି ଆଉ ଅନ୍ୟ କୌଣସି ଜାଗାରୁ କିଛି ଅସୁବିଧା ଆସେ ତାହେଲେ ଆମେ ତାକୁ ରେକ୍ଟିଫାଏ କରିବୁ।